ଜେଲ୍ ଗଲେ ମୁଁ ତା ପାଇଁ ସୋମବାର ଦିନ ଅରୁଆ ତ ଡାଲମା ଆଣିବି, ମୋ ୱାଇଫ୍କୁ କହିବି ରବିବାର ଦିନ ଦେଖିକି ଗୋଟେ ଭଲ ମଟନ୍ ଫଟନ୍ ଟିକେ ତା ପାଇଁ କରିବ, ଖୋଇ ଦେଇକି ବି ଆସିବ, ତା ଗୋଟେ ଖୁସି ଲାଗିବ ନା, ବଢ଼ିଆ ନ୍ୟୁଜ୍ଟା ଦେଇଛି। ମାଇଁ ଓଡ଼ିଶା ଗୋଟେ ଫେସବୁକ୍ ପେଜ୍, ସିଏ ହିଁ ଏଭଳିଆ ଅପପ୍ରଚାର କରିଛି, ମିଛରେ ଅପପ୍ରଚାର କରିଛି ଯେ ହାସ୍ୟ ଅଭିନେତା ଗୁଡ଼ୁ କାର୍ ଆକ୍ସିଡେଣ୍ଟରେ ଚାଲିଗଲେ, ରିଫିପ୍ ଲେଖି ଫଟୋରେ ମୋର ରିଫିପ୍ ଲେଖିକି ପୁରା ଇଏ କରିଦେଇଛି। କାହିଁକି ଏମିତି କରିଛି, କ'ଣ ପାଇଁ କରିଛି ମୁଁ ଜାଣିନି, ବୋଧେ ଆଇଦର ତା ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି କି ଆଇଦର ତା ଦେହରେ କି ବୋଧରେ ବିଛୁଆତି ବାଇଡ଼ଙ୍ଗ ଖଣ୍ଡେ ନଗେଇ ଦେଇଛି, ସେଇଥିପାଇଁକା ସେ ଏମିତି ହେଇଛି। ତ ସେ କାହିଁ କରିଛି ଜାଣିନି, କିନ୍ତୁ ଏଇଭଳିଆ ଯେଉଁ ମିଛ ଅପପ୍ରଚାର କରିଛି, କରିଲା ଫଳରେ ଯାହାଫଳରେ କି କ'ଣ ମୋ ପରିବାର, ମୋ ବାପା, ମୋ ୱାଇଫ୍, ମୋ ଭଉଣୀ ସମସ୍ତେ ପୁରା ଗୋଟେ ସକ୍କୁ ପଳେଇଛନ୍ତି। ମୋ ବାବା ହାର୍ଟ ପେସେଣ୍ଟ ଆଣ୍ଡ ସେ ଗାଡ଼ି ଚଲେଇକି ଯାଉଛନ୍ତି କେଉଁଝର, ସିଏ ଶୁଣିଲା ପରେ ସିଏ ଆଉ ଗାଡ଼ି ଚଲେଇ ପାରିଲେନି ରୋଡ଼ରେ, ଆଣ୍ଡ ବହୁତ ମାନେ ଟିକେ ମୋତେ ଦେଖିଲେ, ଯେତେବେଳେ ଭିଡ଼ିଓ କଲ୍ କରି ଦେଖିଲେ ସେତେବେଳେ ଟିକେ ଖୁସି ହେଲେ, ଆଣ୍ଡ ତାଙ୍କ ଆତ୍ମା ଟିକେ ସେତିକି ଶାନ୍ତି ହେଲା ଯେ ନାଇଁ ତୁ ଠିକ୍ ଅଛୁ, ଭଲ ଅଛୁ। ମୁଁ କହିଲି କିଛି ହେଇନି, ମୁଁ ଏଠି ଅଛି, ବସିଛି ଅଫିସ୍ ସାମ୍ନାରେ, ତୁମେ ଟେନସନ୍ ନେଇନି, କିଛି ହେଇନି। ମୁଁ ହସିଲି ଫାଷ୍ଟ, ମୋତେ ଆମର ତୁଳସୀ କର୍ଣ୍ଣାଟ୍ୟର ହିରୋ ଯିଏ ପିୟୁଷ ଭାଇ, ସିଏ ମୋତେ କହିଲେ ଆରେ ଧନିଆ ତୁ କେଉଁଠି, ମୁଁ କହିଲି ଏଇଠି ବା ଅଛି ଏଇଟା କାମରେ, ନା ତୋର କିଛି ହେଇନି ତ ତୋର ଆସିକି ଭାଜି, ମୁଁ ନା ତ ହେଇନି, ଆରେ ତୋ ନାଁରେ ଗୋଟେ ମିଛ ପ୍ରଚାର କରିକି ଏମିତି ନ୍ୟୁଜ୍ କରିଛି, ଦେଖୁନୁ ଏଇଟା କ'ଣ। ମୁଁ ଦେଖିଲି ମୁଁ ହସିଲି ଫାଷ୍ଟ, ମୁଁ କହିଲି ପ୍ରତ୍ୟେକ ବର୍ଷ ମୋତେ କିଏ ନା କିଏ ଗୋଟେ ମାରୁଛି, ଯାହାଫଳରେ ମୋର ଆୟୁଷ ବଢ଼ୁଛି ଆଉ। ଏମିତି କୋଭିଡ଼ ସମୟରେ ବି ସେମିତି, ଯେତେବେଳେ ହସ୍ପିଟାଲରେ ମୁଁ ଥିଲି ବଞ୍ଚିଥିବା ଅବସ୍ଥାରେ ମୋତେ କହିଲେ ଗୁଡ଼ୁ ମରିଗଲା ବୋଲି, ସେତେବେଳେ ଆୟୁଷ ବଢ଼ିଗଲା ଆହୁରି। ଏବେ ପୁଣି ପ୍ରତ୍ୟେକ ବର୍ଷ ମୋର ଆୟୁଷ ବଢ଼ୁଛି, ଏଇଟା ଲେଖା ହେଇଛି ବୋଧେ ମୋର ଆୟୁଷ ବଢ଼ିବ ବୋଲି ମିଛ ମିଛରେ ନ୍ୟୁଜ୍ କରିକି ବଢ଼ଉଛନ୍ତି। କିନ୍ତୁ ଏଇଭଳିଆ କରିକି ଆକ୍ଚୁଆଲି ମୋ ଫ୍ୟାମିଲି ଆଘାତ ହେଉଛି ନା ଏଇ ଜିନିଷଟାରେ, ମୋତେ ଯେଉଁମାନେ ଏତେ ମାତ୍ରାରେ ଭଲ ପାଉଛନ୍ତି, ଯେଉଁମାନଙ୍କର ଭଲ ପାଇବା ଆସିବା ଯୋଗୁଁ ଆଜି ମୁଁ ଏଇଠି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଠିଆ ହେଇଛି, ସେମାନେ ଆଘାତ ପାଉଛନ୍ତି, ମୋର କଳାକାରମାନେ ସମସ୍ତେ ଶୁଣିକି ବହୁତ ଆଘାତ ହେଇଛନ୍ତି, କାରଣ ସମସ୍ତେ ଟେନସନ୍ ହେଇଗଲେ, ସକ୍ ହେଇଗଲେ, ତାପରେ ହଠାତ୍ କିନା ଫୋନ୍ ଫୋନ୍ ଯେତେବେଳେ ନ ଲାଗିଛି ଆହୁରି ବ୍ୟସ୍ତ ହେଇଗଲେ, ତାପରେ ଯେତେବେଳେ ସମସ୍ତେ କଥା ହେଲେ କହିଲେ ନାଇଁ ଗୁଡ଼ର କିଛି ହେଇନି, ସେ ଭଲ ଅଛି, ଆମେ ଦେଖିଲୁ କଥା ହେଲୁ, ବହୁତ କଲ୍ କଲ୍ ମାନେ କଲ୍ ଗୋଟେ ଉପରେ ଗୋଟେ ଉପରେ ମାନେ ମାନେ 20ଟା କଲ୍ ଆସୁଛି, ସିଏ ଡିଲିଟ୍ ହେଉଛି, ପୁଣି 20ଟା ଆସୁଛି, ପୁଣି ମାନେ ପ୍ରତ୍ୟେକ ହିଷ୍ଟ୍ରି ଗୋଟେ ପରେ ଗୋଟେ ଡିଲିଟ୍ ହେଇ ଚାଲିଛି, ମାନେ ମିଛ ପ୍ରଚାରରେ ପୁରା ଟାଟନ୍ ମାନେ ଟୋଟାଲ୍ ଓଡ଼ିଶା ଧୋଲି ସାରିଲାଣି ପୁରା ମିଛ ଇଏରେ ପୁରା। ମୁଁ ସାର୍ଙ୍କ ସହିତ କଥା ହେଲି, ଆଣ୍ଡ ମୋର ରିପୋର୍ଟ ଏବେ ମାନେ ଏବେ ନେବେ, ଆଣ୍ଡ ଟିକେ ଟାଇମ୍ ଲାଗିବ ସେଇଟା, ସେ ପୋଷ୍ଟ ଆଇଦର ସିଏ ପୋଷ୍ଟଟା ଡିଲିଟ୍ କରୁ କି ଆଇଦର ସାର୍ ହେରିକା ସବୁ ଡିଲିଟ୍ କରିବେ, ସେଇଟା ଟିକେ ଟାଇମ୍ ଲାଗିବ ତା ପ୍ରୋସିଜର୍। ତାର ଆଡ୍ରେସ୍ ଜଣାପଡ଼ିବ, ତାର ଇଏ ଆଡ୍ରେସ୍ ପକେଇ ତା ନମ୍ବର ଫମ୍ବର ଆଣିବେ କହିବେ ଆଉ। ହଁ ମୁଁ ନିହାତି ଭାବେ ତାକୁ ଦେଖା କରିବି, ସେ ଏଭଳିଆ ଯେଉଁ ମିଛ ନ୍ୟୁଜ୍ କରିଛି, ନିହାତି ଭାବରେ ସେ ଜେଲ୍ ଗଲେ ମୁଁ ତା ପାଇଁ ସୋମବାର ଦିନ ଅରୁଆ ତ ଡାଲମା ଆଣିବି, ମୋ ୱାଇଫ୍କୁ କହିବି ରବିବାର ଦିନ ଦେଖିକି ଗୋଟେ ଭଲ ମଟନ୍ ଫଟନ୍ ଟିକେ ତା ପାଇଁ କରିବ, ଖୋଇ ଦେଇକି ବି ଆସିବ, ତାକୁ ଗୋଟେ ଖୁସି ଲାଗିବ ନା, ବଢ଼ିଆ ନ୍ୟୁଜ୍ଟା ଦେଇଛି।